ଭିତରେ ଯୋଉ ସମ୍ଭାବିତ ବାତ୍ୟା ଅଛି ତାର ଲ୍ୟାଣ୍ଡଫଲ ହେବାର ସମ୍ଭାବନା ଓଡିଶା ଓ ବେଙ୍ଗଲ କୋଷ୍ଟରେ ଦିଆଯାଇଛି। 23 ତାରିଖରୁ ଆମର ହେଭି ରେନଫଲ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯୋଉ ଆମର ସମୁଦ୍ର ଅଛି ସେଟା ବହୁତ ରଫ ରହିବ। ସେଥିପାଇଁ ଆମର ଯୋଉ ବି ଫିସରମ୍ୟାନ ଅଛନ୍ତି ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯୋଉମାନେ ଅଲରେଡି ସମୁଦ୍ରକୁ ଯାଇଛନ୍ତି ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ ରଖିଛୁ, ଯେମିତି ଆମର 4ଟା ଯୋଉ ବ୍ଲକ ଅଛି ଯୋଉଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏଲସମା, ବାଲିକୁଦା ଆଉ ପୁରୀକୁ ଲାଗୁଛି ନାଉଗା, ଏଇ 4ଟା ବ୍ଲକ ତାଙ୍କୁ ଆମେ ପୁରା ଇଭାକୁଏସନ ପ୍ଲାନ ରେଡି ରଖିଛୁ। ଆମର 45ଟା ସାଇକ୍ଲୋନ ସେଲ୍ଟର ଅଛି, ୟା ବାଦ 20ରୁ ଉର୍ଦ୍ଧ୍ୱ ଆଡିସନାଲ ସାଇଟ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡାକୁ ଚେକ୍ ବି କରିଥିଲୁ କି ଏଗୁଡା ସବୁ ଠିକ କଣ୍ଡିସନ ଅଛି କି ନାହିଁ। ଫେର୍ ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସର ଇନକ୍ଲୁଡିଂ ମୁଁ ନିଜେ ବି ଏଗୁଡାକୁ ଆମେ ଭିଜିଟ କରିବୁ ଆଉ ଦେଖିବୁ ଏଗୁଡା ଠିକଠାକ କଣ୍ଡିସନ ଅଛି କି ନାହିଁ। ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସେଲ୍ଟର ଗୁଡାରେ ଆମେ ରଖିବୁ, ତାର ବି ନିର୍ଦ୍ଦେଶ ଦିଆହେଇଛି। ଯୋଉ ଆମର ଖାଦ୍ୟ ଫୁଡ୍ ଷ୍ଟକ୍ ସେଟା ସିଭିଲ ସର୍ଭିସ ଅଫିସରକୁ କୁହାଯାଇଛି ସେମାନେ ସଫିସିଏଣ୍ଟ ରଖିବେ, ଷ୍ଟକ୍ ରଖିବେ, ଡ୍ରାଇ ଫୁଡ୍, କେରୋସିନ, କ୍ୟାଣ୍ଡେଲ ସେମାନେ ବି ପୁରା ଷ୍ଟକ୍ରେ ଆମର ରହିବ। ୟା ବାଦ ଆମର ଯୋଉ ଏସେନ୍ସିଆଲ ମେଡିସିନ ରହିଛି ଆଉ ଆଣ୍ଟି ଭେନମ ଯୋଉଟା ସ୍ନେକ୍ ବାଇଟ୍ ପାଇଁ ଦରକାର ପଡୁଛି ସେଟା ବି ଆମର ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ସବୁ ମାନେ ସିଏସ୍ସି ଲେଭେଲରେ ବି ରଖିବା ପାଇଁ ଆମେ ପ୍ଲାନ କରିଛୁ। ପ୍ରେଗନେଣ୍ଟ ମଦର ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି ଯୋଉମାନଙ୍କର ଏକ୍ସପେକ୍ଟ ଡେଟ୍ ଅଫ୍ ଡେଲିଭରି ନେକ୍ସଟ 7-8 ଦିନ 10 ଦିନ ଭିତରେ ଅଛି ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ପ୍ଲାନ ବନେଇଛୁ, ଦରକାର ପଡିଲେ ତାଙ୍କୁ ଆମେ ସିଫ୍ଟ କରିବୁ। ତା ବାଦ ଆମର ପାଖରେ 26ଟା ପାୱାର ବୋଟ୍ ଅଛି, ରେସ୍କ୍ୟୁ ବୋଟ୍ ମାରିନ ପୁଲିସ ପାଖରେ ଅଛି, କୋଷ୍ଟଗାର୍ଡ ପାଖରେ ବି ବୋଟ୍ ଅଛି। ଆମର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଅଲରେଡି ଅଛନ୍ତି କିନ୍ତୁ ତା ଛଡା ବି ଆମେ ଷ୍ଟେଟକୁ ମୁଁ ରିକ୍ୱେଷ୍ଟ ଦଉଛି କି ଆମକୁ 2ଟା ଏକ୍ସଟ୍ରା ୟୁନିଟ୍ ଅଫ୍ ଓଡ୍ରାଫ୍ ଆମକୁ ଦେବେ ଆଉ ଏନ୍ଡିଆର୍ଏଫ୍ ରୁ 2ଟା ପ୍ଲାଟୁନ୍ ଆମକୁ ଷ୍ଟେଟ ତରଫରୁ ଦେବା ପାଇଁ ମୁଁ ରିକ୍ୱେଷ୍ଟ ଦଉଛି। ସେମାନେ ଆସିକି ଆମର ଜିଲ୍ଲାରେ ସେସନ ହେବେ ଆଉ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍କୁ ଆମେ ହେଡକ୍ୱାର୍ଟରରେ ନୂଆ ସେସନ କରିକି ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆମର ଭଲନେବଲ ପଏଣ୍ଟ ଗୁଡା ଅଛି ସେଠି ଆମେ ତାଙ୍କୁ ସେସନ କରାଇବୁ। ବାକି ଆମର ସବୁ ଟିପିସିଓଡିଏଲ ଫାୟାର ଟିମ୍ ତାଙ୍କୁ କୁହାହେଇଛି ସେମାନେ ରେଷ୍ଟୋରେସନ କାମ ଏକଦମ ଟାଇମଲି କରିବେ, ମାନେ ସାଇକ୍ଲୋନ ପରେ ରେଷ୍ଟୋରେସନ ଯାହା ବି ରହିବ ପବ୍ଲିକ ୟୁଟିଲିଟି ସେଟା ସାଙ୍ଗେ ସାଙ୍ଗେ ଯେମିତି ରେଷ୍ଟୋର ହେଇପାରିବ ତା ଉପରେ ଆମେ ନିର୍ଦ୍ଦେଶ ଦେଇଛୁ।